ସକାଳୁ ଉଠି ମୁଁ ଘରର ସବୁ କାମ ସାରିକି ଗାଧେଇକି ପଳେଇ ଆସିଛି। ଏବେ ଘର ଠାକୁର ପୂଜା କରି ମୁଁ ବାହାରକୁ ଆସି ମା ବୃନ୍ଦାବତୀ ଆଉ ଅଁଳା ଦେବୀଙ୍କର ପୂଜା କରିଦେଇଛି। ତାପରେ ଦେଖିଲି ମା ଆସିଛନ୍ତି, ଗୋମାତା ଆସିଛନ୍ତି ଦୁଆରକୁ। ତାଙ୍କୁ କଦଳୀ ଖାଇବାକୁ ଦେଇକି, ନୂଆ ଶାଢ଼ୀ ପିନ୍ଧିକି ବିଲକୁଲ ରେଡ଼ି ହେଇଗଲି ଯିବା ପାଇଁ ମନ୍ଦିରକୁ। ଚାଲନ୍ତୁ ଯିବା, କାହିଁକି ନା ଆଜି ସୋମବାର ତ ମନ୍ଦିରକୁ ଯିବା। ଏବେ ଯାଉଛି ମନ୍ଦିର, ଟିକେ ଫୁଲ ଫଳ ଆଉ ଭଲ କ୍ଷୀର ନେଇକି। ପାଖ ଦୀପ ଭାଇନାଠୁ ଦୀପ ନେଇକି, ବେଲପତ୍ର ନେଇକି ଚାଲି ମନ୍ଦିର। ମନ୍ଦିରରେ ଦୀପ ଲଗେଇଲି ଆଉ ଭଲ ଭାବରେ ପୂଜା ସରି ସାରିଲା ପରେ ଘରକୁ ଆସିଲା ପରେ ମୁଁ ପ୍ରସାଦ ସ୍ଥାନ ନେଇଛି। ତାପରେ ବାଟରେ ବହୁତ ଜୋରସେ ଖରା ହେଉଥିଲା ବୋଲି ମୁଁ ଦୁଇଟା ଜୁସ୍ ନେଇକି ଆସିଥିଲି, ଗୋଟେ ସ୍ମୁଦି, ଗୋଟେ ଗ୍ଲୁକନ୍ ଡି। କେଉଁଟା ପିଇବି ମୁଁ ଜାଣିପାରୁନି। ତାପରେ ଫାଇନାଲ୍ କଲି କି ଗ୍ଲୁକନ୍ ଡି ପିଇବି। ଏତେ ଜୋରସେ ଖରା ହେଉଥିଲା ଆଜି ବାହାରେ। ଓହୋ, ପିଇକି ତ ପୁରା ଶାନ୍ତି। ତାପରେ ଗୋଟେ ପ୍ଲେଟ୍ ଫ୍ରୁଟ୍ ସହିତ ମୁଁ ମୋର ବ୍ରେକଫାଷ୍ଟ କମ୍ପ୍ଲିଟ୍ କରିଥିଲି। ଆଜି ଆମର ଲଞ୍ଚରେ ବନା ହେଇଥିଲା ବିନା ପିଆଜ ରସୁଣ ଭାତ, କଞ୍ଚା କଦଳୀ ଭଜା, ପୋଟଳ ଭଜା, ଶାଗ, ଘାଣ୍ଟ ତରକାରୀ। ବସିକି ଖାଇ ନେଇଥିଲି।